ତୁମର ନାମ କ'ଣ? ହ୍ୱାଟ୍ ଇଜ୍ ୟୋର୍ ନେମ୍? ତୁମେ କେଉଁଠାରୁ ଆସିଛ? ହ୍ୱେର୍ ଆର୍ ୟୁ ଫ୍ରମ୍? ତୁମର ବୟସ କେତେ? ହାଉ ଓଲ୍ଡ ଆର୍ ୟୁ? ତୁମେ କ'ଣ କର? ହ୍ୱାଟ୍ ଡୁ ୟୁ ଡୁ? ତୁମେ ଜଣେ ଛାତ୍ର କି? ଆର୍ ୟୁ ଏ ଷ୍ଟୁଡେଣ୍ଟ? ତୁମେ କେଉଁଠାରେ ପଢ଼ୁଛ? ହ୍ୱେର୍ ଡୁ ୟୁ ଷ୍ଟଡି? ତୁମେ ବିଦ୍ୟାଳୟ ବସ୍ରେ ଯାଉଛ କି? ଡୁ ୟୁ ଗୋ ଟୁ ୟୋର୍ ସ୍କୁଲ ବାଇ ବସ୍? ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ଇନ୍ ହ୍ୱିଚ୍ କ୍ଲାସ୍ ଡୁ ୟୁ ଷ୍ଟଡି? ତୁମ ଶ୍ରେଣୀରେ କେତେ ପିଲା ଅଛନ୍ତି? ହାଉ ମେନି ଷ୍ଟୁଡେଣ୍ଟସ୍ ଆର୍ ଦେର୍ ଇନ୍ ୟୋର୍ କ୍ଲାସ୍? ତୁମ ଶ୍ରେଣୀରେ ଟପର କିଏ? ହୁ ଇଜ୍ ୟୋର୍ କ୍ଲାସ୍ ଟପର? ତୁମ ପ୍ରିୟ ବିଷୟ କ'ଣ? ହ୍ୱାଟ୍ ଇଜ୍ ୟୋର୍ ଫେଭରାଇଟ୍ ସବଜେକ୍ଟ? ତୁମ ପ୍ରିୟ ଶିକ୍ଷକ ବା ଶିକ୍ଷୟିତ୍ରୀ କିଏ? ହୁ ଇଜ୍ ୟୋର୍ ଫେଭରାଇଟ୍ ଟିଚର? ତୁମର ସବୁଠାରୁ ଭଲ ସାଙ୍ଗ କିଏ? ହୁ ଇଜ୍ ୟୋର୍ ବେଷ୍ଟ ଫ୍ରେଣ୍ଡ? ତୁମେ ତୁମ ପରିବାର ସହ ରହୁଛ କି? ଡୁ ୟୁ ଲିଭ୍ ୱିଥ୍ ୟୋର୍ ଫ୍ୟାମିଲି? ତୁମ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? ହାଉ ମେନି ମେମ୍ବର୍ସ ଆର୍ ଦେର୍ ଇନ୍ ୟୋର୍ ଫ୍ୟାମିଲି? ତୁମର ଭାଇ ଅଛନ୍ତି କି? ଡୁ ୟୁ ହ୍ୟାଭ୍ ଏ ବ୍ରଦର? ତୁମର ଭଉଣୀ ଅଛନ୍ତି କି? ଡୁ ୟୁ ହ୍ୟାଭ୍ ଏ ସିଷ୍ଟର? ତୁମ ପରିବାରରେ କିଏ କିଏ ଅଛନ୍ତି? ହୁ ଅଲ୍ ଆର୍ ଦେର୍ ଇନ୍ ୟୋର୍ ଫ୍ୟାମିଲି? ତୁମର କେତେ ଭାଇ ଭଉଣୀ ଅଛନ୍ତି? ହାଉ ମେନି ସିବଲିଙ୍ଗସ୍ ଡୁ ୟୁ ହ୍ୟାଭ୍? ତୁମ ବାପା କ'ଣ କରନ୍ତି? ହ୍ୱାଟ୍ ଡଜ୍ ୟୋର୍ ଫାଦର ଡୁ? ତୁମ ମା କ'ଣ କରନ୍ତି? ହ୍ୱାଟ୍ ଡଜ୍ ୟୋର୍ ମଦର ଡୁ? ତୁମର ସଉକ କ'ଣ? ହ୍ୱାଟ୍ ଇଜ୍ ୟୋର୍ ହବି? ତୁମେ କ୍ରିକେଟ ଖେଳୁଛ କି? ଡୁ ୟୁ ପ୍ଲେ କ୍ରିକେଟ? ତୁମ ପ୍ରିୟ ଖେଳ କ'ଣ? ହ୍ୱାଟ୍ ଇଜ୍ ୟୋର୍ ଫେଭରାଇଟ୍ ଗେମ୍? ତୁମ ପ୍ରିୟ ଖେଳାଳି କିଏ? ହୁ ଇଜ୍ ୟୋର୍ ଫେଭରାଇଟ୍ ପ୍ଲେୟର? ତୁମେ ଅନଲାଇନ୍ ଗେମ୍ ଖେଳୁଛ କି? ଡୁ ୟୁ ପ୍ଲେ ଅନଲାଇନ୍ ଗେମ୍ସ? ତୁମକୁ ନାଚିବା ଭଲ ଲାଗେ କି? ଡୁ ୟୁ ଲାଇକ୍ ଡାନ୍ସିଂ? ତୁମକୁ ଭ୍ରମଣ କରିବା ଭଲ ଲାଗେ କି? ଡୁ ୟୁ ଲାଇକ୍ ଟ୍ରାଭେଲିଂ? ତୁମକୁ ନୂଆ ଖାଦ୍ୟ ଟ୍ରାଏ କରିବା ଭଲ ଲାଗେ କି? ଡୁ ୟୁ ଲାଇକ୍ ଟ୍ରାଇଂ ନ୍ୟୁ ଫୁଡ୍ସ? ତୁମ ପ୍ରିୟ ଖାଦ୍ୟ କ'ଣ? ହ୍ୱାଟ୍ ଇଜ୍ ୟୋର୍ ଫେଭରାଇଟ୍ ଫୁଡ୍? ତୁମେ ପ୍ରତ୍ୟେକ ଦିନ ବ୍ୟାୟାମ କରୁଛ କି? ଡୁ ୟୁ ଏକ୍ସରସାଇଜ୍ ଏଭ୍ରି ଡେ? ତୁମକୁ ନୂଆ କୌଶଳ ଶିଖିବା ଭଲ ଲାଗେ କି? ଡୁ ୟୁ ଲାଇକ୍ ଲର୍ଣ୍ଣିଂ ନ୍ୟୁ ସ୍କିଲ୍ସ? ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କର କି? ଡୁ ୟୁ ହେଲ୍ପ ଅଦର୍ସ? ଇଫ୍ ୟେସ୍, ଦେନ୍ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ ଷ୍ଟଡି ଆଣ୍ଡ ରନ୍ ୱିଥ୍ ଆଶିଷ।